ବହୁତ ବଡ଼ ସୁନ୍ଦର ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ଗୋଟେ ସୁନ୍ଦର ସୁନ୍ଦର ଗୋଟେ ଚଢ଼େଇଟେ ବସବାସ କରୁଥିଲା। ସେ ଦିନେ ଭାବଲା ଯେ ଆରେ ମୋର୍ ପାଖେ ତ ସବୁ ଖାନା ପତ୍ର ସରିଯାଇଛେ ଆର୍ ମୁଇଁ ଆଜି କେନ୍ତା କରି ଚଲମି ଯେ ଆସି ମାର୍କେଟ ଆଡ଼େ ଟିକେ ବୁଲି ଆସମି ବୋଇଲା। ତାର ପରେ ସେ ଚଢ଼େଇଟା ଡେଣା ମେଲେଇ କରି ଧୀରେ ଧୀରେ ଆକାଶରେ ଉଡ଼ିକରି ସେ ମାର୍କେଟ ଆଡ଼େ ବୁଲବାର୍ ଲାଗି କୋସିସ୍ କଲା। ଦେଖଲା ସେ ସୋର୍ କଲା ଯେ ତାର ଭାଇ କଇଁଟୁ ଥିବା, ତାର ସାଙ୍ଗେ ଗଲେ ବହୁତ ମଜା ଲାଗ୍ବା ବୋଲି ଭାବଲା। ଆର୍ ସେ ନିଜେ ନିଜେ ତାର କଇଁଟୁର ଭାଇ ନିକେ ଯିବା ବୋଲିକରି ଭାବଲା। ଆର୍ ସେ ଗଲା ଦେଖଲା ଯେ ସେନ ତାର କଇଁଟୁ ଭାଇ ବହୁତ ମନ ଦୁଃଖ କରିକରି ବସିଛି। ତାର ପାଖେ ଯାଇକରି ସେ କଇଁଟୁର ଭାଇ ପାଖେ ବସଲା ଆର୍ ପଚାରଲା, ଭାଇ ତୁଇ କାଁ ହେଲେ ଏ ମନ ଦୁଃଖ କରିକରି ଅଛୁ? ମୁଇଁ ଅଛେ ତ ଭାଇ ଚାଲ ମାର୍କେଟ ଆଡ଼େ ମୋର୍ ମନ ବହୁତ ଦୁଃଖ ଅଛେ ଦା, ପଇସା ପତ୍ର କିଛି ନାଇଁନ, ମୁଇଁ ଅଛେ ତ କାଇଁ ଟେନସନ୍ ନେଉଛୁ ତୁଇ? ଠିକ୍ ଅଛି ତୁଇ ଆରାମସେ ଚାଲ ମୋର୍ ସାଙ୍ଗେ ମାର୍କେଟ କର୍ମା, ଦୁଇପଟେ ଆରାମସେ ଆସ୍ମା, ଟେନସନ୍ ନାଇଁ ନି ବୋଲିକରି କହିଲେ। ଦୁହି ଭାଇ ଆରାମସେ ସ୍ନେହ ମମତାର ସହିତ ଦୁଇ ଜଣ ଆକାଶରେ ଉଡ଼ିକରି ମାର୍କେଟକେ ଗତି କଲେ। ସେମାନେ ଗଲା ପରେ ଧୀରେ ଧୀରେ ଗଲା ପରେ ସେମାନେ ଧୀରେ ଧୀରେ କରି ପହଞ୍ଚିଲେ ଆମର ମାର୍କେଟକେ। ମାର୍କେଟରେ ଦେଖିଲେ ଯେ ବହୁତ ପନିପରିବା ଅଛି। ପନିପରିବା ବୋଲେ ଭାଇ କେତେ ଲେଖାନ ଆଲୁ ବାଇଗଣ ପାତଲଘଣ୍ଟା ଟିକେ କହିଲ? ଆଲୁ ବାଇଗଣ ପାତଲଘଣ୍ଟା କେଲି 100 ଟଙ୍କା ଲେଖାନ ହେଇଛି। ବଡ଼ା ଦୁଃଖର କଥା ଭାଇ, ଯେତେ ହଉ ସେତେ ହଉ ଖାଇବାକେ ପଡ଼ବା, ଆଉ ଦିଅ କେଜେ କେଜେ ସବୁ ଯୁଗରେଇ ନିଅ କହିଲେ। ଯୁଗରେଇଲା ଆସିଲେ ସେ ଖୁସିରେ ଦୁଇ ଜଣ କିଣିକରି ଦୁଇ ପଟ ଧରିକରି ଆଇଲେ ଭାଗ ବଟା କରବାର୍ ଲାଗି। ଆର୍ ବହୁତ ଖୁସିରେ ରହିବାର୍ ଲାଗି ସେମାନେ କୋସିସ୍ କଲେ। ସେଥିପାଇଁ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ।